ଆଜି ଆସନ୍ତୁ ବୁଲିବାକୁ ଯିବା ପାର୍କକୁ। ତ ପାର୍କ ପାଖରେ ପହଞ୍ଚିକି ଆମେ ଟିକେଟ୍ ଫିକେଟ୍ କରିକି ସମସ୍ତେ ଖୁସିର ସହିତ ପାର୍କ ଭିତରେ ଏଣ୍ଟ୍ରି କରୁ କରୁ, ଆଉ ଏଣ୍ଟ୍ରି କରୁ କରୁ ସାମ୍ନାରେ ଥିଲେ ମଗରମଚ୍ଛ। ମଗରମଚ୍ଛ ମାନେ ବହୁତ ଶାନ୍ତିରେ ଶୋଇଥିଲେ। ଆଉ ମୁଁ ଧାଇଁକି ଯାଇକିନି ଟିକେ ଓଡ଼ିଶୀ ଡ୍ୟାନ୍ସ କରିବାକୁ ଟ୍ରାଏ କରିଦେଲି, ଯେଉଁଟାକି ମୋଠି ଟୋଟାଲି ହୁଏନି, କିନ୍ତୁ ମୋତେ ଫ୍ଲୋର୍ ଦେଖିକି ବହୁତ ଖୁସି ଲାଗିଗଲା। ତାପରେ ଆମେ ଆସି ଯାଇଥିଲୁ ପେଚାକୁ ଦେଖିବାକୁ। ପେଚା ଗୁଡ଼ା ପେଚା ଭଳିଆ ଅନେଇଛନ୍ତି ଏଇଠି ଆମକୁ। ଆଉ ଏଇଠୁ ଷ୍ଟାର୍ଟ ହେଲା ଅସଲି ମଜା, ଯେତେବେଳେ ଆମେ ଏଣ୍ଟ୍ରି କରିଦେଲୁ ଚିଲଡ୍ରେନ୍ସ ପାର୍କରେ। ଚିଲଡ୍ରେନ୍ସ ପାର୍କରେ ଏଣ୍ଟ୍ରି କଲା ପରେ ଆମେ ଭୁଲିଗଲୁ କି ଆମେମାନେ ହେଉଛୁ ସବୁ ବଡ଼, ଆମେ କେହି ବି ଚିଲଡ୍ରେନ୍ସ ନୁହେଁ। ତଥାପି ଆମର ପୁରା ଦିନ ସେଇ ଚିଲଡ୍ରେନ୍ସ ପାର୍କରେ ପଳେଇଲା। ତଥାପି ଆମମାନଙ୍କର ଏଇଠି ମସ୍ତି ସରୁନାହିଁ। ବହୁତ ମସ୍ତି ଚିଲଡ୍ରେନ୍ସ ପାର୍କରେ କଲା ପରେ ଆମେ ଆସିଯାଇଥିଲୁ ମୟୂରକୁ ଦେଖିବାକୁ, ଆଉ ଯିଏ ଜମାରୁ ନାଚୁନଥିଲା, କାରଣ ଏଇଠି ମେଘ ହିଁ ହେଉନଥିଲା। ତାପରେ ମୟୂରକୁ ଦେଖି ସାରିକି ଆସି ଯାଇଥିଲୁ ଖତରନାକ ସାପକୁ ଦେଖିବାକୁ, ଯିଏକି ଏଇ କାଚ କରରେ ଏମିତି ଅନେଇଛି, ମୋତେ ଆସିକି ଖାଇଦେବ କି। ଆଉ ମୋ କ୍ୟାମେରାକୁ ପୁରା ଭଲସେ ଅନେଇଛି। ତାପରେ ସାପ ଫାପ ଦେଖି ସାରିକି ଆମେ ଆସି ଯାଇଥିଲୁ ବୋଟିଂ କରିବାକୁ। ଆଉ ଏଇଠି ମୁଁ ଟ୍ରାଏ କରିଛି ବୋଟ୍କୁ ଚଲେଇବା ପାଇଁ। ବୋଟ୍କୁ ଚଲେଇବା ଶିଖିଗଲା ପରେ ମୁଁ ବହୁତ ଖୁସି ହେଇଗଲି କି ୱାଓ, ବୋଟ୍ ତାହେଲେ ଏମିତି ଚାଲେ। ଆଉ ବୋଟିଂ କଲା ଭିତରେ ଆମକୁ ସାଇଡ଼ରୁ ଶୁଭୁଥିଲା ହାତୀମାନଙ୍କର ଶବ୍ଦ। ଆଉ ହାତୀମାନଙ୍କର ଶବ୍ଦ ଶୁଣିକି ଆମେ ପୁରା ଡରି ଯାଇଥିଲୁ। ତଥାପି ଆମର ବୋଟିଂରେ ମଜା ସରିବାର ନାହିଁ। ଆମେ ବହୁତ ସମୟ ପାଣିରେ ବୋଟିଂ କଲା ପରେ ଆମ ବୋଟ୍ ଆସିକି କୂଳରେ ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମକୁ ଡେଇଁ ଡାଇଁକି ବୋଟ୍ରୁ ଓହ୍ଲେଇବାକୁ ପଡ଼ିଲା। ତାପରେ ଆମେ ଆସିଗଲୁ ପାର୍କକୁ ବୁଲିବା ପାଇଁ। ଆଉ ପାର୍କକୁ ବୁଲୁ ବୁଲୁ ଦିଶା ତାର ଯାଇକି ପହଞ୍ଚି ଯାଇଛି କେଉଁ ଗଛ ପାଖରେ ଫୁଲ ତୋଳୁଛି, ଆଉ ଏପଟେ ଆମେ ଆମର ମସ୍ତି ଚଲେଇଛୁ। ଅଞ୍ଜଳି ମୋତେ ଟେକି ପାରିଲାନି, ଆଉ ଟିକେରେ ପକେଇ ଦେଇଥାନ୍ତା। ଆଉ ସିଏ ତାର ଏଇଠି ଲେହେଙ୍ଗା ଟାଇପ୍ର ଜିନ୍ସକୁ ଟେକି ଟେକି ଧାଉଁଛି। ଏଇଠି ସରିଗଲା ଆମର ପାର୍କ ବୁଲା ଆଉ ପାର୍କର ମସ୍ତି। ଆଉ ତାପରେ ଆମେ ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିକି ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ଯାଏଁ ମୁଁ ରହୁଛି। ଟାଟା, ନମସ୍କାର, ବାବାଇ।